पल्लवीଙ୍କୁ ତାଙ୍କ ରିଲେଟିଭ୍ ଦାଦା କହୁଛନ୍ତି, ତମ ବାପା ପ୍ରଜୋତ ବାବୁ ଜଣେ ପୋଲିସ ଅଫିସର ଥିଲେ। ସେ ଜଣେ ସଚ୍ଚୋଟ ଆଉ ସାହସୀ ପୋଲିସ ଅଫିସର ଥିଲେ। ଆଉ ତମ ମା ସୁମିତ୍ରା ଦେବୀ ମଧ୍ୟ ଜଣେ ଭଲ ଲୋକ ଥିଲେ। କିନ୍ତୁ ସୁମିତ୍ରା ଦେବୀଙ୍କର ଦେହ ସବୁବେଳେ ଖରାପ ରହୁଥିଲା। ସେଥିପାଇଁ ସୁମିତ୍ରା ଦେବୀ ପ୍ରତି ସପ୍ତାହରେ ଯାଇ ଡକ୍ଟରଙ୍କୁ ଦେଖା କରୁଥିଲେ। କିନ୍ତୁ ପ୍ରଜୋତ ବାବୁ ନିଜର ଡ୍ୟୁଟିରେ ବ୍ୟସ୍ତ ରହି ସୁମିତ୍ରା ଦେବୀଙ୍କୁ ସମୟ ଦେଇପାରୁନଥିଲେ। ଆଉ ଯେତେବେଳେ ସୁମିତ୍ରା ଦେବୀ ପ୍ରେଗନେଣ୍ଟ ହେଲେ ସେତେବେଳେ ତମ ବଡ଼ବାପା ପ୍ରଭାତ ବାବୁ ଆଉ ତମ ବଡ଼ମା ସନ୍ଧ୍ୟା ଦେବୀ ସହରରୁ ଆସି ଗାଁରେ ସୁମିତ୍ରା ଦେବୀଙ୍କର ଦେଖାଶୁଣା କରିଲେ। ଆଉ ସୁମିତ୍ରା ଦେବୀଙ୍କର ଯେତେବେଳେ ଡେଲିଭରି ପେନ୍ ହେଲା ସେତେବେଳେ ପ୍ରଜୋତ ବାବୁ ଡ୍ୟୁଟିରେ ଥିଲେ। ଆଉ କିଛି ନକ୍ସଲଙ୍କର ହାମଲାରେ ପ୍ରଜୋତ ବାବୁ ସେଇଠାରେ ଶହୀଦ ହେଇଗଲେ। ଆଉ ଏପଟେ ତୁ ଜନ୍ମ ହେବା ପରେ ତୋ ମା ପେନ୍ ସହି ନପାରି ତୋ ମାର ମଧ୍ୟ ମୃତ୍ୟୁ ହେଇଗଲା। ଆଉ ଯେହେତୁ ପ୍ରଭାତ ବାବୁ ଆଉ ସନ୍ଧ୍ୟା ଦେବୀଙ୍କର ସନ୍ତାନଟିଏ ନଥିଲା ସେଥିପାଇଁ ସେମାନେ ତୋତେ କୋଳକୁ ନେଇ ତାଙ୍କର ଝିଅ ଭଳି ପାଳିଲେ। କିନ୍ତୁ ପ୍ରଜୋତ ବାବୁଙ୍କର ଗୋଟେ ଶେଷ ଇଚ୍ଛା ଥିଲା। ଏମିତି କଥା ଶୁଣିବା ପରେ ପଲ୍ଲବୀ କହୁଛନ୍ତି, ଦାଦା କୁହନ୍ତୁ ନା ମୋ ବାପାଙ୍କର ଶେଷ ଇଚ୍ଛା କ'ଣ ଥିଲା, ମୁଁ ସେସବୁକୁ ପୂରଣ କରିବି। ଆଉ ତାପରେ ପଲ୍ଲବୀଙ୍କର ଦାଦା କହୁଛନ୍ତି, ପ୍ରଜୋତ ବାବୁଙ୍କର ଶେଷ ଇଚ୍ଛା ଥିଲା ତାଙ୍କର ପୁଅ ହେଉ କି ଝିଅ ହେଉ ସେ ଗୋଟେ IPS ଅଫିସର ହେଉ। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ ଏବେ ତାଙ୍କ ବାପାଙ୍କର ସ୍ୱପ୍ନ ପୂରଣ କରିବାକୁ ଯାଇ ସେ ଏବେ ଗୋଟେ IPS ଅଫିସର ହେବେ କି? ଯଦି ହଁ କମେଣ୍ଟରେ ୟେସ୍ ଲେଖନ୍ତୁ।